ବଣରେ ଏକ କୁନି ଚଢ଼େଇ ରହୁଥିଲା। ସେ ଜଙ୍ଗଲର ଗୋଟିଏ ଗଛ ଉପରେ ନିଜେ ଏକ ଛୋଟିଆ ଘୋଷା ତିଆରି କରି ରହୁଥିଲା। ପ୍ରତିଦିନ ସକାଳ ହେଲେ ସେ ଖାଦ୍ୟ ଖୋଜିବାକୁ ଅନେକ ଦୂର ଉଡ଼ି ଯାଉଥିଲା। ହଠାତ୍ ଦିନେ ଭୟଙ୍କର ବର୍ଷା ହେଲା। ସେହି ବର୍ଷାରେ ବହୁତ ପକ୍ଷୀ ଭିଜିଗଲେ, କିନ୍ତୁ ସେ ଛୋଟ ଟିକି ଚଢ଼େଇଟି ନିଜ ଘୋଷାରେ ସୁରକ୍ଷିତ ରହିପାରିଲା। କାରଣ ସେ ପୂର୍ବରୁ ପରିଶ୍ରମ କରି ମଜବୁତ ଘୋଷାଟି ତିଆରି କରିଥିଲା। କୁନି ଚଢ଼େଇଟିର ଏପରି କାର୍ଯ୍ୟକୁ ଦେଖି ଅନ୍ୟ ପକ୍ଷୀମାନେ ଶିଖିଲେ ଯେ ପରିଶ୍ରମ ଓ ପ୍ରସ୍ତୁତି ପୂର୍ବରେ କରିଥିଲେ ଯେକୌଣସି ସମସ୍ୟାରେ ଆମେ ସହଜରେ ରକ୍ଷା ପାଇପାରିବା।